नमस्कार आपणक गाँ आपण खबर को स्वागत करुच्छी जोगमाया। भंगा अटाची खेलाइला अजथा आतंक, प्राय देढ़ घंटा अटकिला पांचटी ट्रेन, हटहटा होइथिले हजार हजार यात्री। पुरी सत्यवादी वीर पुरुषोत्तमपुर रेल लाइन कड़े एक अटाची ठाब होबा परे आज स्थानीय अंचल खेली जाइथिला आतंक। तुरंत बंद कर दि जाइथिला ट्रेन सेवा, फलरे अटकी रहिथिला पांचटी ट्रेन। आरपीएफ अधिकारी माने अटाची जांच करिबा परे एहा खाली थिबा जणा पडिथिला। आतंक अवसान परे ट्रेन चलाचल स्वाभाविक होइछि। ବିଜେପି ନେତାଙ୍କୁ ଗିରଫ ପ୍ରତିବାଦରେ ବାରଘଣ୍ଟିଆ ଭଟଲି ବନ୍ଦ, ସକାଳ ଛଅଟାରୁ ବନ୍ଦ ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳା ପାଇଁ ପୁଲିସ୍ ମୁତୟନ ହୋଇଛନ୍ତି। ଗାଡ଼ି ଚଳାଚଳ ଉପରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ଗତ ଏକ ତାରିଖରେ ଭଟଲିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋହେଲାର ବୁଲୁ ସତନାମୀଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିଲା ପୁଲିସ୍। ଏଥିସହିତ ହତ୍ୟା ଘଟଣାରେ ବେଆଇନ ବନ୍ଧୁକ କାରବାର ସମ୍ପୃକ୍ତିରେ ଭଟଲି ପୁଲିସ୍ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟଙ୍କୁ ଗତକାଲି ଗିରଫ କରିଛି। ଏବେ ସେ ବରଗଡ଼ ସବ୍ଜେଲ୍ରେ ଅଛନ୍ତି। ଇରାଶିଷଙ୍କ ଗିରଫଦାରୀକୁ ବିରୋଧ କରି ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରେ ଅବକାରୀ ବିଭାଗର ଚଢ଼ାଉ, 3 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି ଅବକାରୀ ବିଭାଗ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏମାନେ ପଶ୍ଚିମବଙ୍ଗରୁ ଜଳେଶ୍ୱର ଓ ଜଳେଶ୍ୱରରୁ ଭୁବନେଶ୍ୱର ଆଣି ବ୍ରାଉନ୍ ସୁଗର ବିକ୍ରି କରୁଥିବା ଜଣାପଡ଼ିଛି। ଗତ ମାସକ ମଧ୍ୟରେ ରାଜଧାନୀରୁ 30 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ କଲାଣି ପୁଲିସ୍। ସେପଟେ କୋରାପୁଟ ଲମତାପୁଟରେ 3 ବସ୍ତା ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚାଲାଣ ଅଭିଯୋଗରେ ଜଣେ ମହିଳା ସମେତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗୁରୁବାର ରାତିରେ ପାଟ୍ରୋଲିଂ ସମୟରେ ଏହି ଗଞ୍ଜେଇ ଜବତ କରାଯାଇଛି। ଏକ ଟାଟା ସଫାରିରେ ଗଞ୍ଜେଇ ଚାଲାଣ କରାଯାଉଥିଲା। 3ଟି ବସ୍ତାରେ ପ୍ରାୟ 65 କେଜିର ଗଞ୍ଜେଇ ଥିବା ଜଣାପଡ଼ିଛି। ଜବତ ଗଞ୍ଜେଇ କଲାପୁଟରୁ ଉତ୍ତରପ୍ରଦେଶକୁ ଚାଲାଣ କରାଯାଉଥିଲା। ଗିରଫ 3 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଉତ୍ତରପ୍ରଦେଶ ଓ ଜଣେ ଛତିଶଗଡ଼ର ବୋଲି ଜଣାପଡ଼ିଛି। 3 ଜଣଙ୍କୁ କୋର୍ଟ ଚାଲାଣ କରିଛି ମାଛକୁଣ୍ଡ ପୁଲିସ୍। ବାଲେଶ୍ୱର ବାହାନଗା ବ୍ଲକ ବରିପଦା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ, ପରେ ଆତ୍ମହତ୍ୟା କରିଛି ସ୍ୱାମୀ। ଗତକାଲି ରାତିରେ ସ୍ୱାମୀ ବୁଧିରାମ ମାଝି ଓ ସ୍ତ୍ରୀ ତୁଳସୀ ମାଝିଙ୍କ ମଧ୍ୟରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ଏହାପରେ ସ୍ୱାମୀ ବୁଧିରାମ ରାଗିଯାଇ ସ୍ତ୍ରୀକୁ ମାଡ଼ ମାରିଥିଲା, ଫଳରେ ଘଟଣାସ୍ଥଳରେ ତୁଳସୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବୁଧିରାମ ନିଜେ ଆତ୍ମହତ୍ୟା କରିଥିଲା। ପାରିବାରିକ କଳହରୁ ଏଭଳି କାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ପୁଲିସ୍ ଘଟଣାର ତଦନ୍ତ କରୁଛି। ରାଉରକେଲା ସହର ସିଭିଲ ଟାଉନସିପ୍ର ଏକ ବାସଭବନରେ ଅଗ୍ନିକାଣ୍ଡ। ଗତକାଲି ରାତିରେ ହୋଇଥିବା ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଛି ପୋଲିସ ଓ ଅଗ୍ନିଶମ ବିଭାଗ। ବାସଭବନରେ ପରିବାର ଲୋକେ ନଥିବା ବେଳେ କିଛି ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିବା ହୋଇଛି ଅଭିଯୋଗ। ଦୁର୍ବୃତ୍ତମାନେ 8 ଲକ୍ଷ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟିନେବା ପରେ ଘରେ ନିଆଁ ଲଗାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଏପରି ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦବିଲା ଭଦ୍ରକ ଧାମନଗର ବ୍ଲକ କୋଚିଲା ନଦୀ ବନ୍ଧର ବାମ ପାର୍ଶ୍ୱ ଗତ କିଛିଦିନ ହେବ ଲଗାଣ ବର୍ଷା ଓ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଦବିଯାଇଛି କୋଚିଲା ନଦୀ ବନ୍ଧର ବାମ ପାର୍ଶ୍ୱ। ନଦୀବନ୍ଧଟି ପାଖାପାଖି 200 ଫୁଟ ପର୍ଯ୍ୟନ୍ତ ଦବିଯାଇଛି। ନଦୀବନ୍ଧ ଦବିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଟାଉନ୍ ଥାନା ବାଇପାସରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ 2 ଜଣ ବାଇକ୍ ଆରୋହୀଙ୍କ ଉପରେ ଏକ ଭାରି ଯାନ ମାଡ଼ିଯିବା ଫଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ପୁଲିସ୍ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅପେକ୍ଷାର ଅନ୍ତ ହୋଇଛି। ଗୁରୁପ୍ରିୟା ସେତୁ ଖୋଲିବା ପରେ ପ୍ରଥମ କରି ବିଚ୍ଛିନ୍ନାଞ୍ଚଳକୁ ବସ୍ ଚଳାଚଳ କରିଛି। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବିଚ୍ଛିନ୍ନାଞ୍ଚଳର ଲୋକେ। ପୂର୍ବରୁ ଜଳଭଣ୍ଡାର ପର୍ଯ୍ୟନ୍ତ ଯାଉଥିଲା ବସ୍, ସେଠାରୁ ଡଙ୍ଗାରେ ଦୀର୍ଘ ଜଳପଥ ଅତିକ୍ରମ କରି ବିଚ୍ଛିନ୍ନାଞ୍ଚଳକୁ ଯିବା ଆସିବା କରୁଥିଲେ ଲୋକେ। ଏବେ ସଡ଼କ ପଥରେ ଯୋଗାଯୋଗ ସମ୍ଭବ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଇନ୍ଦ୍ରାବତୀରୁ ଜାନବାଇ ପର୍ଯ୍ୟନ୍ତ ବସ୍ ଚଳାଚଳ କରିଛି। ଆଗକୁ ବଡ଼ପଡ଼ା ଜନ୍ତା ବାଇ ପର୍ଯ୍ୟନ୍ତ ବସ୍ ଚଳାଇବାକୁ ଯୋଜନା ରହିଛି। ରାସ୍ତା ଖରାପ ଥିବାରୁ ଏବେ କେବଳ ଜାନବାଇ ପର୍ଯ୍ୟନ୍ତ ବସ୍ ଚଳାଚଳ କରୁଛି। ବସ୍ ଚଳାଚଳ କରିବା ଦ୍ୱାରା 151 ଖଣ୍ଡ ଗାଁର ଲୋକେ ଉପକୃତ ହେବେ। ଆଗରୁ ତ ସାଇଟ୍ ରହିଯାଉଥିଲା, ସେ ଲୋକମାନେ ଡଙ୍ଗାରେ ଯାଉଥିଲେ, ବହୁତ ଅସୁବିଧା ହେଉଥିଲା ତାଙ୍କୁ। ବର୍ଷା ହେଇଗଲେ ଯିବା ପାଇଁ ଆସିବା ପାଇଁ ବେଶୀ ଅସୁବିଧା ହେଇଯାଉଥିଲା।
ବସ୍ ପଳାରୁ ତାଙ୍କୁ ସୁବିଧା ହେଲା ଆଉ। ଆଗରୁ ରହୁଥିଲୁ ବହୁତ, ଆମେ ବି ହଇରାଣ ହଉଥିଲୁ, ପାସେଞ୍ଜର ବି ବହୁତ ହଇରାଣ ହଉଥିଲେ, ଡଙ୍ଗାରେ ଯିବା ଆସିବା କରୁଥିଲେ ଆମେ ଦେଖୁଥିଲୁ। ତାଙ୍କୁ ବି ଡଙ୍ଗା ପର୍ଯ୍ୟନ୍ତ ବି ଖରା ସମୟରେ ନେଇକି ପହଞ୍ଚାଇବାର, ବର୍ଷା ହେଲେ ଲୋକ ବହୁତ ଅସୁବିଧାରେ ଯାଉଥିଲେ, ବହୁତ ସୁବିଧା ହେଲା। ଆଉ ଆମକୁ ବି ବହୁତ ଖୁସି ଲାଗିଲା ଯେ ବିଚ୍ଛିନ୍ନ ଅଞ୍ଚଳ ଭିତରକୁ ଆସିପାରିଲୁ ଗାଡ଼ିଟା ଧରିକି। ଆଗରୁ ଆସି ଡଙ୍ଗାରେ ବହୁତ ସମୟ ଅପେକ୍ଷା କରୁଥିଲୁ, ଘଣ୍ଟାଏ ଏପଟରେ ସେପଟରେ ଘଣ୍ଟାଏ, କାଦୁଅରେ ବି ପଶି ଯାଉଥିଲୁ। ଯାହା ହଉ ମୁଖ୍ୟମନ୍ତ୍ରୀଙ୍କୁ ଆମ ମାନେ ଏପଟ ବିଚ୍ଛିନ୍ନାଞ୍ଚଳ ତରଫରୁ ବହୁତ ଧନ୍ୟବାଦ, ଆମେ ସରକାରୀ କର୍ମଚାରୀଙ୍କ ତରଫରୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ। ମୁଖ୍ୟମନ୍ତ୍ରୀ ଯୋଜନାରେ ଯାହା ବୃଷ୍ଟି ହେଲା ସେଇ ଯୋଗୁଁ ଆମେ ବହୁତ ଖୁସି ହେଇଛି, ଆଉ ଆମକୁ ଯିବା ଆସିବାକୁ କିଛି ଅସୁବିଧା ହଉନାହିଁ, ଆମେ ଏଇଟା ବହୁତ ବହୁତ ଧନ୍ୟବାଦ ଦେଉଛି। ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଧମକ ଦେବା ଅଭିଯୋଗରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ନାଁରେ ଧର୍ମଗଡ଼ ଥାନାରେ ଏତଲା। ବୋଡେନ୍ ଗାଁରେ ସମବାୟ ଆପଣଙ୍କ ଦ୍ୱାରା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଇଚ୍ଛାପୁର ଗାଁର ଦିବ୍ୟାଙ୍ଗ ବ୍ୟକ୍ତି ଟଙ୍କଧର ଖର୍ସେଲ ସରକାରୀ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସରକାର କିଛି କରୁନଥିବା କହି କିଛି ଅପଶବ୍ଦ ବ୍ୟବହାର କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଜୁନାଗଡ଼ ବିଧାୟକ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ବୋଲି ହୋଇଛି ଅଭିଯୋଗ। ଜିଲ୍ଲା ଯାଦବ ମହାସଭା ଏହାର ନିନ୍ଦା କରିବା ସହ ଏନେଇ ଧର୍ମଗଡ଼ ଥାନାରେ ଏତଲା ଦେଇଛି। ବିଧାୟକଙ୍କ କୁଶ ପୁତଳିକା ମଧ୍ୟ ଦାହ କରାଯାଇଛି। ସାତ ଦିନ ମଧ୍ୟରେ ବିଧାୟକଙ୍କୁ ଗିରଫ କରାନଗଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ତେବେ ଏନେଇ ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଧର୍ମଗଡ଼ ପୁଲିସ୍ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛି। ଡର ଲାଗୁଛି ନା, ଫୋନ୍ ପାନ୍ କିଏ ବୋଲଛେ ମାରିଦେବା, ମନ୍ତ୍ରୀ ତାନା କଲେକ୍ଟର ଅଛେ, କେଁ କେଟା ଅଛେ, ଲାଚି ଦେବା କେଁ କରବା ବୋଲିକରି କହୁଛନ୍ତି କି। ହଜାର ହଜାର ଲୋକ ଉପରେ ମାରିଦେବି ମାରିଦେବି ବୋଲଛେ, ଏବେ ମାରିଦେବି ଏବେ ମାରିଦେବି କହିଲା ଆଜ୍ଞା, କି ମାରିଦେବାଟା କାଁ ବଡ଼ କଥା କି ଆଜ୍ଞା। ଆମର ଡିମାଣ୍ଡ ହେଲା ଯେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କେ ସେ ଯେନ୍ ଭଳିଆ କାମ କରିଛନ୍ ସେଥିଲାଗି ତାଙ୍କୁ ଆରେଷ୍ଟ କରାଯାଉ, ଆଉ ଯଦି ଆଗାମୀ ସାତ ଦିନ ଭିତରେ ଆରେଷ୍ଟ ନେଇ କରାଯାଏ ତାହେଲେ ଆମେ କଳାହାଣ୍ଡିକେ ପୁରା ଚକାଜାମ କରିଦେବୁ। ବରଗଡ଼ ଜିଲ୍ଲା ରୂପାପଲ୍ଲୀରେ 2017 ଘଟିଥିବା ଗଣ ଦୁଷ୍କର୍ମ ଓ ପୀଡ଼ିତା ନିଖୋଜ ଘଟଣା ପୁଲିସ୍ ଦେଇଥିବା ରିପୋର୍ଟକୁ ରାଜ୍ୟ ମାନବାଧିକାର କମିଶନ ଅଗ୍ରାହ୍ୟ କରିଛନ୍ତି। ଏଥିସହିତ କମିଶନ ଘଟଣାର ତଦନ୍ତ ଜଣେ ବରିଷ୍ଠ ପୁଲିସ୍ ଅଧିକାରୀଙ୍କ ଦ୍ୱାରା କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପୀଡ଼ିତାଙ୍କ ନିଖୋଜ ନେଇ ଯେଉଁ ଅଭିଯୋଗ ହୋଇଛି ତାହା ଯଦି ସତ୍ୟ ନୁହେଁ ତାହେଲେ ପୁଲିସ୍ ସେମାନଙ୍କ ବୟାନ ତୁରନ୍ତ ରେକର୍ଡ କରୁ ବୋଲି କମିଶନ କହିଛନ୍ତି। ଚାରି ସପ୍ତାହ ମଧ୍ୟରେ ଘଟଣାର ତଦନ୍ତ କରି ପୁଣି ଥରେ ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏତେ ସବୁ ଘଟଣାରେ ଯେଉଁ ତଥ୍ୟ ପ୍ରଦାନ କରିଥିଲେ ରାଜ୍ୟ ପୁଲିସ୍ ବିଭାଗ ଯେଉଁ ତଥ୍ୟ ପ୍ରଦାନ କରିଥିଲା କହିଥିଲା ଯେ ଆମେ ଆବେଦନକାରୀଙ୍କୁ ଆମେ ପାଉନୁ, କିନ୍ତୁ ମାନବାଧିକାର କମିଶନ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେତେବେଳେ ଆବେଦନକାରୀ ସିଧାସଳଖ ବାରମ୍ବାର ଆସି ରାଜ୍ୟ ମାନବାଧିକାର କମିଶନ ପାଖରେ ହାଜର ହୋଇପାରୁଛି, ପର୍ସନାଲି ହାଜର ହୋଇପାରୁଛି, ତେଣୁ ପୁଲିସ୍ ବିଭାଗ ଯେଉଁ କହୁଛି ପାଉନି ବୋଲି ତାହା ଗ୍ରହଣଯୋଗ୍ୟ ନୁହେଁ, ତେଣୁ ଏହି ତଥ୍ୟକୁ ଆଧାର କରି ମାନବାଧିକାର କମିଶନ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କ୍ରେନ୍ରେ ଚାପି ହୋଇ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଦେଉଝର ପଞ୍ଚାୟତ ଜିନ୍ଦଲ ପିଲେଟ୍ କାରଖାନାରେ। କାରଖାନାର କାର୍ଯ୍ୟରତ ଶ୍ରମିକ ସୁବାସ ନାୟକଙ୍କ ଉପରେ କ୍ରେନ୍ ଚଢ଼ିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାସୁଦେବପୁର ଡାକ୍ତରଖାନା ଓ ପରେ ଚମ୍ପୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ହେଲେ ସେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଥିଲା। ମୃତ ଶ୍ରମିକଙ୍କ ଘର ବଳିତା ଗ୍ରାମରେ। ଦୁର୍ଘଟଣାରେ ଶ୍ରମିକଙ୍କର ମୃତ୍ୟୁ ପରେ କାରଖାନାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ଦିଅ। ପଡ଼ି କାର୍ଡ଼ରେ ମିଳୁଥିବା 5 କେଜି ଚାଉଳ ନିଅଣ୍ଟ, ଦୁଇ ଛୋଟ ଛୋଟ ଛୁଆକୁ ବଞ୍ଚାଇ ନିଜେ ବଞ୍ଚିବା ଆଦି ଦାବି ନେଇ ଧାରଣାରେ ବସିଲେ ଆଦିବାସୀ ମହିଳା। ଘଟଣାଟି ଘଟିଛି କୋରାପୁଟ ଜୟପୁର ବ୍ଲକ ଡୁମୁରିପଦର ଗାଁରେ। ଗୁହାରି କରୁଥିବା ମହିଳା ହେଲେ ଜାଇମତୀ ମୁଦୁଲି। ଜାଇମତୀଙ୍କ ସ୍ୱାମୀ 5 ବର୍ଷ ହେଲା ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶକୁ ଯାଇ ଫେରିନାହାନ୍ତି। ଘରେ ଛୋଟ ଛୋଟ ଦୁଇଟି ଛୁଆ, ବର୍ଷାରେ ଘର ଭାଙ୍ଗି ଯାଇଛି, ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ, ପଡ଼ି କାର୍ଡ଼ ଅଛି କିନ୍ତୁ ଯାହା ମିଳୁଛି ତାହା ତିନିଟି ପେଟକୁ ନିଅଣ୍ଟ। ସ୍ଥାନୀୟ ପ୍ରଶାସନକୁ ସାହାଯ୍ୟ ପାଇଁ ଗୁହାରି କରିଥିଲେ ମଧ୍ୟ ସାହାଯ୍ୟ ମିଳିନଥିଲା, ଫଳରେ ବାଧ୍ୟ ହୋଇ ଜାଇମତୀ ପରିବାର ସହ ବିଡିଓଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ତେବେ ବିଡିଓ ଆସି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେବା ପରେ ଜାଇମତୀ ଧାରଣାରୁ ଓହରିଥିଲେ। ଜାଇମତୀ ମୁଦୁଲିର ତ ଆଜ୍ଞା କିଏ ନାହାନ୍ତି, ତାର ଅଣ୍ଡ୍ରା 2013 ଦାଦନକଟା ଯାଇଛି, କୁଆଡ଼େ ଯାଇଛି ଜାଇମତୀ ମୁଦୁଲି, ବଡ଼ ଅସୁବିଧାରେ ଚଳୁଛି ଆଜ୍ଞା, ତିନିଟା ପୁଅ ଝିଅ ଧରିକିରି। ଇନକ୍ୱାରୀ ବୋଲେ ସାର୍ ଆମେ ତ ଆର୍ଆଇକୁ ମଧ୍ୟ କହିଥିଲୁ, ତୁରନ୍ତ ତାଙ୍କର ଇନକ୍ୱାରୀ କର, ତାଙ୍କ ଘର ଦ୍ୱାର ଗୋଟେ ଦିଆଯାଉ। ଆମ ସରକାରଙ୍କର ପ୍ରିନ୍ସିପାଲ ଅନୁଯାୟୀ ପ୍ରଥମ ଥର ଜାଗା ଦିଆ କରାହବ, ନେକ୍ସଟ ଷ୍ଟେଜରେ ସେମାନଙ୍କୁ ଘର ବିପିଜୁଆରେ ଆମେ ଦେବାର ବ୍ୟବସ୍ଥା କରିବୁ। ପୁଅ ଝିଅ ମିଶିକି ତିନି ଜଣ ବର୍ତ୍ତମାନ ରହୁଛନ୍ତି, ତାହେଲେ ହଜବେଣ୍ଡଟା ସେ ଦାଦନ ଖଟିବାକୁ ଯାଇକି ଫେରିନେ 5 ବର୍ଷ ହେଲା, ତେଣୁ ବର୍ତ୍ତମାନ ଦେଖିବୁ ଚେଷ୍ଟା କରିବା, କିନ୍ତୁ ପେନ୍ସନ୍ ଯଦି ହେଇପାରିବ ତାହେଲେ ୱିଲ୍ ଟ୍ରାଏ ଫର୍ ଇଟ୍।
ଭଦ୍ରକ ପୁରୁଣା ବଜାର ପୋଲିସ ଦ୍ୱାରା ଏକ ଚୋରା କାଠ ବୋଝେଇ ମିନି ଟ୍ରକ୍ ଜବତ ହୋଇଛି। ଏହି କାଠ ବୋଝେଇ ଟ୍ରକ୍ଟି ପୁରୁଣା ବଜାରରୁ ଚାନ୍ଦବାଲି ଅଭିମୁଖେ ଯାଉଥିବା ବେଳେ ପୁରୁଣା ବଜାର ପୋଲିସ ଟ୍ରକ୍ ସହ ଡ୍ରାଇଭରକୁ ଗିରଫ କରିଛି। ଏହି ଟ୍ରକ୍ରେ ଲକ୍ଷାଧିକ ଟଙ୍କାର କାଠ ଥିବା କଥା କହିଛନ୍ତି ପୁରୁଣା ବଜାର ପୋଲିସ। ଡ୍ରାଇଭର କାଲାମକୁ ଗିରଫ କରିଛି ପୁରୁଣା ବଜାର ପୋଲିସ। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ପୁରୁଣା ବଜାର ଅଞ୍ଚଳବାସୀ ଦୀର୍ଘ 18 ବର୍ଷ ହେବ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୌରପାଳିକା କିମ୍ବା ସ୍ଥାନୀୟ ବିଧାୟକ କେହି ବି ଧ୍ୟାନ ଦେଉନଥିବା ଅଭିଯୋଗ କରିଛି କଂଗ୍ରେସ। ଦୀର୍ଘ 18 ବର୍ଷ ହେଲା ଏ ଯେଉଁ ସରକାର ବିଜେଡ଼ି ସରକାର କୌଣସି କାର୍ଯ୍ୟକ୍ରମ ଏଠି ଗ୍ରହଣ କରିନାହାନ୍ତି, କେବଳ ଆସୁଛନ୍ତି ଭୋଟ ପାଇଁ। ଭୋଟ ସମୟରେ ଆସୁଛନ୍ତି, ଲୋକମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ବିଭିନ୍ନ କଥା କହୁଛନ୍ତି। ଆମେ ଜନସଚେତନା କରେଇମୁ ଆଉ ରାଜରାସ୍ତାକୁ ଓହ୍ଲେଇମୁ, ରାସ୍ତା ରୋକ କରିମୁ, ଯେତେ ପର୍ଯ୍ୟନ୍ତ ଆମର ମୌଳିକ ସମସ୍ୟାର ସମାଧାନ ନହେବ। କଂଗ୍ରେସ ଦଳ ଅପେକ୍ଷା କରିଥିଲା, ଏ ନିର୍ବାଚିତ 4 ବର୍ଷ ହୋଇଛନ୍ତି, 5 ବର୍ଷ ପାଇଁ ହୋଇଛନ୍ତି, 58 ମାସ ହୋଇଗଲାଣି, ଇଏ ଏଙ୍କ ଦ୍ୱାରା ହୋଇପାରିବନି। ସେଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ, ଏ ସମସ୍ୟାକୁ ସମାଧାନ କରିବା ପାଇଁ କଂଗ୍ରେସ ଦଳ ଭଦ୍ରକ ଟାଉନ କଂଗ୍ରେସ ସଭାପତିଙ୍କର ଯେଉଁ ନେତୃତ୍ୱରେ ଏଇ ଯେଉଁ ଉଦ୍ୟମ ହୋଇଛି, ଏହାକୁ ସଫଳ କରିବା ପାଇଁ ଆମେ 1 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଇଏ ପର୍ଯ୍ୟାୟକ୍ରମେ ଚାଲିଛି। ବର୍ଷା ଦିନ ଆସିବା ମାତ୍ରେ ପଞ୍ଚାୟତ ସଦର ମହକୁମାଠାରୁ ବ୍ଲକ ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହେଉଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳର 8ଟି ପଞ୍ଚାୟତର ଲୋକେ ହେଉଥିଲେ ଜଳବନ୍ଦୀ। ମାତ୍ର ସରକାରଙ୍କ ଶୁଭଦୃଷ୍ଟି ପରେ 3ଟି ନାଳ ଉପରେ ତିଆରି ହେଲା ସେତୁ, ଆଉ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଚିତ୍ର। ଉପକୃତ ହେଲେ 8 ପଞ୍ଚାୟତ ବାସିନ୍ଦା, ପଡ଼ୋଶୀ ଫୁଲବାଣୀ ଜିଲ୍ଲାକୁ ବି ଯିବା ଏଣିକି ହେଲା ସହଜ। ଦିନେ ବନ୍ୟା ଆସିଲେ ଲୋକେ ହେଉଥିଲେ ଆତଙ୍କିତ, ଠପ୍ ହୋଇଯାଉଥିଲା ଜୀବନ ଜୀବିକା, ମାତ୍ର ଏବେ ବଦଳିଛି ଅବସ୍ଥା। ବୌଦ୍ଧ କଣ୍ଟାମାଳ ବ୍ଲକ 8ଟି ପଞ୍ଚାୟତବାସୀଙ୍କ ମୁହଁରେ ଖେଳିଛି ହସ। କଣ୍ଟାମାଳରୁ ସିନ୍ଧିଗୁରାକୁ ସଂଯୋଗ କରୁଛି 41 ନମ୍ବର ରାଜ୍ୟ ରାଜପଥ। ଏହାପରେ ନିର୍ଭର କରନ୍ତି ଉମା, ଖମନଗୁଣ୍ଡା, ଘଣ୍ଟପଡ଼ା ଆଦି 8ଟି ପଞ୍ଚାୟତର ଲୋକ। ତେବେ ରାସ୍ତାରେ ମାଙ୍କଡ଼ ଡିଆ, ଆଡ଼ାଗୁଡ଼ି, ଶାଗୁଆ ନାଳି ନାଳ ଥିବାରୁ ବର୍ଷାଦିନେ ଅବସ୍ଥା ହେଉଥିଲା ବେହା। ତେଲ ନଦୀ ଉପରେ ବନ୍ୟା ଆସିଲେ ଲୋକେ ହେଉଥିଲେ ହରକତ। ତେବେ ସରକାରଙ୍କ ପକ୍ଷରୁ ଏହି 3ଟି ନାଳ ଉପରେ ସେତୁ ତିଆରି ହେବା ପରେ ବଦଳିଗଲା ଅବସ୍ଥା, ଲୋକଙ୍କ ଅସୁବିଧା ଦୂର ହେବା ସହ ଫୁଲବାଣୀ ଜିଲ୍ଲାକୁ ମଧ୍ୟ ବାଟ ଫିଟିଛି। ଜଳବନ୍ଦୀ ସମସ୍ୟା ଦୂରୀକରଣ ପାଇଁ ଲୋକମାନେ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ, ଯାହା ବି ହେଉ ବିଳମ୍ବ ହେଲେ ମଧ୍ୟ 3 ବର୍ଷ ମଧ୍ୟରେ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେଇ ଏ 3ଟି ଯାକ ନାଳରେ 3 ଗୋଟି ସେତୁ ନିର୍ମାଣ କଲେ, ଯଦ୍ୱାରା ବର୍ତ୍ତମାନ ଲୋକମାନଙ୍କର ବର୍ଷବ୍ୟାପୀ ଯାତାୟାତରେ କୌଣସି ପ୍ରତିବନ୍ଧକ ନାହିଁ। ସବୁବେଳେ ଡଙ୍ଗା ପଡ଼ୁଥିବାରୁ ଲୋକଙ୍କର ଯାତାୟାତରେ ଠିକ୍ ଟାଇମ୍ରେ ପହଞ୍ଚି ନପାରୁଥିଲେ, ତ ବହୁତ କିଛି ଯାହା ଆସୁଥିଲେ ଲୋକଙ୍କର ଠିକ୍ ଟାଇମ୍ରେ ପହଞ୍ଚି ନପାରୁଥିବାରୁ ତାଙ୍କର ଅସୁବିଧା ହେଉଥିଲା। ଏବେ ଯାତାୟାତରେ ବହୁତ ସୁବିଧା ହୋଇଗଲା, 3ଟା ନାଳ ଉପରେ 3ଟା ବ୍ରିଜ୍ ହେଲା ଫଳରେ ଲୋକେ ଠିକ୍ ସମୟରେ ଯାଆସ କରିପାରୁଛନ୍ତି। ବ୍ରିଜ୍ ମାନେ ତ ଆଜ୍ଞା ଆମକୁ ଜୀବନରେଖା ହୋଇକରି ଦଣ୍ଡାୟମାନ ହେଲା। ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଆମେ ବ୍ଲକ ହେଡ଼କ୍ୱାର୍ଟର୍, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ ସହ ଯୋଗାଯୋଗ ରହିପାରୁଛି ଏ ବ୍ରିଜ୍ ହେବା ଦ୍ୱାରା। ମାଙ୍କଡ଼ଡିଆ ନାଳ ଉପରେ 5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ପୋଲ। ସେହିପରି ଆଡ଼ାଗୁଳି ନାଳ ଉପରେ 6 କୋଟି ଓ ଶାଗୁଆନଗୁଡ଼ି ନାଳ ଉପରେ 11 କୋଟିରୁ ଅଧିକ ବ୍ୟୟରେ ନିର୍ମିତ ହୋଇଛି ସେତୁ। ଏହା ଯୋଗୁଁ ଦୂର ହୋଇଛି ସ୍ଥାନୀୟ ଲୋକଙ୍କ ସମସ୍ୟା, ବର୍ଷାଦିନେ ସେମାନେ ଆଉ ଆଗ ପରି ସମସ୍ୟା ଭୋଗୁନାହାନ୍ତି। ଆମ୍ବଗାଁ, କୁଲତାଝର, ସିନ୍ଧିଗୋରା, ଘଣ୍ଟାପଡ଼ା ଏବଂ କଣ୍ଟାମାଳର ଅନ୍ୟ ସବୁ ପଞ୍ଚାୟତର ଲୋକ ବି ବିଭିନ୍ନ ଗାଁକୁ ଯିବା ଆସିବା କରିପାରୁଛନ୍ତି ଏବଂ ଆମର ବାଲିଗୁଡ଼ାକୁ ସଂଯୋଗ କରୁଥିବା ଏହି ରାଜ୍ୟ ରାଜପଥର ରାଜପଥ ବି ସବୁଦିନିଆ ରାସ୍ତା ରୂପେ ଉପଯୋଗ ହୋଇପାରୁଅଛି। ସିଧାସଳଖ କଣ୍ଟାମାଳକୁ କନେକ୍ଟ କରିଦେଲା ଆମର ଏ ବ୍ରିଜ୍, ସେ ବଢ଼ିଆ କନେକ୍ଟ ହେଇଛି। ବର୍ତ୍ତମାନ ବି ତାର ଯେଉଁ ଖାଇଯାଉଥିଲା ଖଣ୍ଡିଗୁଡ଼ାକ ସେ ମଧ୍ୟ ଆରାମରେ କାମ ହେଇଛି, ଚାଲୁଛି, କିଛି ଅସୁବିଧା ନାହିଁ, ବଢ଼ିଆ ବର୍ତ୍ତମାନ ଭଲ ରାସ୍ତା ହେଇଛି। ଦଶନ୍ଧି ଦଶନ୍ଧି ଧରି ଲୋକେ ଭୋଗୁଥିଲେ ଦୁର୍ଦ୍ଦଶା, ଆଉ ଏବେ ସେତୁ ନିର୍ମାଣ ପରେ ସ୍ଥାନୀୟ ଅଞ୍ଚଳରେ ଅର୍ଥନୀତିରେ ଆସିଛି ପରିବର୍ତ୍ତନ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ। ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବିକାଶ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ମାଣପୁର ସାମଲ ସାହି, ହେଲେ ନାହିଁ ଗାଁକୁ ରାସ୍ତା, ହରକତ ହେଉଛନ୍ତି ଗାଁବାସୀ। ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ମୁଦୁପୁର ପଞ୍ଚାୟତ
ସଦର ମହକୁମା ଠାରୁ ମାତ୍ର 7 କିଲୋମିଟର ଦୂର। ହେଲେ ପଞ୍ଚାୟତ ଅଧୀନରେ ଥିବା ମାଣପୁର ଗାଁର ସାମଲ ସାହିକୁ ଏପର୍ଯ୍ୟନ୍ତ ସବୁଦିନିଆ ରାସ୍ତାଟିଏ ନାହିଁ। ଗାଁରେ ରହୁଥିବା ସମସ୍ତ ପରିବାର ଦିନ ମଜୁରିଆ ଶ୍ରେଣୀର। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ବର୍ଷା ଦିନେ ପିଲାମାନଙ୍କ ସ୍କୁଲ ବନ୍ଦ ହେଉଛି। ଘରେ ସଉଦା ନହେଲେ ରୋଷେଇ ବି ବନ୍ଦ। ଆଉ ରୋଗରେ ପଡ଼ିଲେ ରୋଗୀଙ୍କୁ ଟୋକେଇରେ ବୋହି 2-3 କିଲୋମିଟର ଯିବାକୁ ପଡ଼ୁଛି। ଆଜ୍ଞା, ଏଠି 3ଟା ପିଢ଼ି ଚାଲିଗଲାଣି। ଅଜା ଅମଳ ଆମର ଗଲା, ବାପା ଆମର ଗଲେ, ଆମକୁ ଆସି 50-60 ବର୍ଷ ହେଇଗଲାଣି। ଏ ରାସ୍ତାଟି ହେଇପାରୁନି। ଆମର ଏଠି ବି ପେସେଣ୍ଟ ଏମିତି କିଛି ସିରିଏସଲି ପେସେଣ୍ଟ ହେଲେ ଆମେ ତାକୁ ବେତାରେ ପୁରେଇକି ଏମିତି ଭାର କରିକି ନେଉ। ତାପରେ ଛୋଟ ଛୁଆ ବି ଅଛନ୍ତି, ଆପଣ ଏବେ ବି ଦେଖିବେ ଏଇ ଯେଉଁ 2-4 ଦିନ ହେଲା ବର୍ଷା ବି ହେଉଛି, ଏମିତି ଦୁଇପଟରେ ରାସ୍ତାର ଦୁଇପଟରେ ବେଣା ବଢ଼ିକି ମାନେ ବାଟ ଜାମ୍, ବର୍ତ୍ତମାନ ଯାଇ ହେଉନି, ଆସି ହେଉନି। ପିଲାମାନେ ତ ଏବେ 5-7 ଦିନ ହେଲା ବର୍ଷା ହେଇଛି, ଟୋଟାଲି ସ୍କୁଲ ବି ଯାଇପାରୁନାହାନ୍ତି। ଏବେ ଯେ ଆଜି ବି ଯାଇଥିଲେ, ଅଧା ଗୋଟରୁ ଫେରିଗଲେ, କେଉଁଠୁ ସାପ ବାହାରିଲା ଫେରିକି ପଳେଇଆଇଲେ, ଯାଇପାରୁନାହାନ୍ତି। 5-7 ଦିନ ହେଲା ଆଉ ଡେଲିଭରି ପେସେଣ୍ଟ ତ ନେଇକି ଯାଇ ହେବନି ଆଜ୍ଞା, ଯେତେବେଳେ ନେଇକି ଯିବ ଅଧା ଗୋଟେ ଟିକି ଟିକି ନେଇକି ଯିବ, ସେ ତେଣିକି ଅସୁବିଧା ଦେବ ରହିଛି। ମାଣପୁର ସାମଲ ସାହିର ରାସ୍ତାର ଅବସ୍ଥା ସମ୍ପର୍କରେ ବ୍ଲକ ପ୍ରଶାସନ ବି ଅବଗତ। ରାସ୍ତା ମରାମତି ହେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। ଚଳିତ ଆର୍ଥିକ ବର୍ଷରେ ଗୋପବନ୍ଧୁ ଗ୍ରାମୀଣ ସ୍ୱରୋଜଗାର ଯୋଜନାରେ ଏହି ରାସ୍ତା ନିର୍ମାଣ କରାଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ରାସ୍ତାର ଆବଶ୍ୟକତା ନିହାତି ଅଛି, ଆପଣଙ୍କ ସମୟ ଏକମତ। ଆମେ ପ୍ରଥମ ପର୍ଯ୍ୟାୟରେ ସେଠି 2 ଲକ୍ଷ ଟଙ୍କା କାମ କରିଛୁ। ଏବେ ଫଣ୍ଡସ GGY ଆସୁଛି, ଆମେ ପର୍ଯ୍ୟାୟକ୍ରମେ ସେ ରାସ୍ତାଟାକୁ କଭର କରିବୁ। ମୌଳିକ ସୁବିଧା ଲାଗି ହେଉଛି ଯୋଜନା ପରେ ଯୋଜନା, ହେଲେ ପର ସାଜିଛନ୍ତି ମାଣପୁର ସାମଲ ସାହି ବାସିନ୍ଦା। ଜଗତସିଂହପୁର ମାଣପୁରରୁ ପିନାକୀ ମହାନ୍ତି, News18 ଓଡ଼ିଆ। ସମ୍ବଲପୁର ହୀରାକୁଦ ବନ୍ଧ ଡାଇକ ନିକଟରେ ଥିବା ବଲ୍ଲଭ ବସପୁର ଗାଁରେ ନିଆରା ପରମ୍ପରା। ସବୁଠି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସରି ନୀଳାଦ୍ରୀ ବିଜେ ହୋଇସାରିଥିବା ବେଳେ ବଲ୍ଲବସପୁର ଗାଁରେ କିନ୍ତୁ ଆଜି ହେଉଛି ଶ୍ରୀଜୀଉଙ୍କ ନୀଳାଦ୍ରୀ ବିଜେ। ପରମ୍ପରା ଅନୁଯାୟୀ ବଲ୍ଲବସପୁର ଗାଁରେ ଆଷାଢ଼ ପୂର୍ଣ୍ଣିମା ଦିନ ନୀଳାଦ୍ରୀ ବିଜେ ହୋଇଥାଏ। ଗତ ରାତିରେ ହୋଇଥିଲା ରଥ ଟଣା, ଆଜି ସକାଳୁ ପୁଣି 3ଟି ଯାକ ରଥ ଟଣା ଯାଇ ମନ୍ଦିର ପାଖରେ ପହଞ୍ଚିବା ପରେ ହୋଇଥିଲା ନୀଳାଦ୍ରୀ ବିଜେ। ଏହି ନିଆରା ପରମ୍ପରା ସମ୍ପର୍କରେ ଗ୍ରାମବାସୀ ଓ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ସମ୍ବଲପୁର ଜିଲ୍ଲା ବଲ୍ଲଭପୁର ଗାଁରେ ନିଆରା ଢଙ୍ଗରେ ପାଳନ ହେଉଛି ରଥଯାତ୍ରା। ରଥଯାତ୍ରାରେ ସବୁଠି ନୀଳାଦ୍ରୀ ବିଜେ ସରିଥିବା ବେଳେ ପୂର୍ଣ୍ଣିମାରେ ହିଁ, ଆଷାଢ଼ ପୂର୍ଣ୍ଣିମାରେ ହିଁ ଶ୍ରୀଜୀଉଙ୍କ ନୀଳାଦ୍ରୀ ବିଜେ କରାଯାଇଥାଏ। ଆଜି ନୀଳାଦ୍ରୀ ବିଜେ କରାଯାଇଛି। ଆମେ ସିଧାସଳଖ ପ୍ରଥମେ ପଚାରିବା ପୂଜକକୁ କ'ଣ ରହିଛି ରୀତିନୀତି, ସବୁଠି ଠାକୁର ମନ୍ଦିରରେ ପ୍ରବେଶ କରିସାରିଲେଣି, ଆପଣଙ୍କ ନୀଳାଦ୍ରୀ ବିଜେ ଆଜି ହେଉଛି? ଏଇଟା ତ ଆଜ୍ଞା ଆମର ବଲ୍ଲଭପୁର ରଥଯାତ୍ରା ଶହ ଶହ ବର୍ଷ ପୁରୁଣା, କେହି ଜାଣିବି ନାଇଁ ପାରନ୍ ଯେ କେତେ ବର୍ଷ ହେଲାଣି, କେହି କହି ନାଇଁ ପାର୍ବାର୍ ଆଜି ପର୍ଯ୍ୟନ୍ତ ଯେ କେତେ ବର୍ଷରୁ ଏଇଟା ଚାଲିଛେ। ତାର୍ପରେ ଆମର ଏଠି ଗୋଟେ ନିଆରା ପର୍ବ ହେସି, ମାନେ ସବୁ ଜାଗାରେ ହେଉଛି। ବାହୁଡ଼ା ଯାତ୍ରାଟା ଦଶମୀରେ ବିଜେ କରୁଛନ୍ତି ଠାକୁର, ଆମର ଏଠି କିନ୍ତୁ ତାର ଅଲଗା ହିସାବରେ ହୁଏ। ଚତୁର୍ଦ୍ଦଶୀ ଦିନ ଯାତ୍ରା ଆରମ୍ଭ ହେବ, ରାତି 12ଟା ହେଲେ ରଥ ଟଣା ହେବ, ତାପରେ ପୂର୍ଣ୍ଣିମା ଦିନ ସକାଳ ହେଲେ ମାନେ 8ଟା 9ଟା 10ଟା ଭିତରେ ଆମେ ସକାଳ ବେଲା ତାମାନେ 12ଟା ପୂର୍ବରୁ ଠାକୁରଙ୍କୁ ଭିତର ବିଜେ କରାଯାଏ, ଆଉ ଏଇ ନୀଳାଦ୍ରୀ ବିଜେ କରାଯାଏ। ଆଉ ଏଇଟା କେତେ ଦିନରୁ ଚାଲିଛି ସେଟା କେହି ବି ଆମେ ଜାଣିନା ପାରିବାର, ଶହ ଶହ ବର୍ଷ ପୁରୁଣା। ଆମେ ତ ପୂଜକ, ଆମର ପୂର୍ବପୁରୁଷ ବି ପୂଜା କରିଛନ୍ତି, ମୋର ବାପା କରୁଥିଲେ, ଅଜା କରିଛନ୍ତି, ତାଙ୍କ ଅଜା କରିଛନ୍ତି, କିନ୍ତୁ କେହି ପରମ୍ପରାକୁ ବଜାୟ ରଖିଛନ୍ତି, କିନ୍ତୁ ବଲ୍ଲଭପୁରବାସୀ ପରମ୍ପରାକୁ ବଜାୟ ରଖିଛନ୍ତି। ହଁ, ବଲ୍ଲଭପୁରବାସୀ ପରମ୍ପରାକୁ ପୁରା ବଜାୟ ରଖିଛନ୍ତି। ଆଉ ପୂଜକମାନେ ଆମେ ବି କହି ନାଇଁ ପାରୁ ଯେ କେତେ ବର୍ଷ ହେଲାଣି ଯେ ଏଇ ପରମ୍ପରା ଚାଲି ଆସୁଛି, ଯେ ଚତୁର୍ଦ୍ଦଶୀରେ ଆମର ଉତ୍ସବ ବହୁତ ବାହୁଡ଼ା ଯାତ୍ରା ହୁଏ, ପୂର୍ଣ୍ଣିମା ଦିନେ ନୀଳାଦ୍ରୀ ବିଜେ ଠାକୁର 8ଟା ସମୟରେ 7ଟା ସମୟରେ ରଥ ଆମର ଶ୍ରୀ ମନ୍ଦିରରେ ଲାଗେ। ଆମ ରଥ ଯାତ୍ରା ଗୁଣ୍ଡିଚା ଦିନ ଭଗବାନଙ୍କୁ ବାହାର କରିକିରି ଆମ ରଥରେ ବସାଯାଏ ଏବଂ ଆମର ପଦାକୁ ନିଆଯାଏ। ଆଉ ଦଶମୀ ଦିନ ଭଗବାନଙ୍କୁ ପୁଣି ଥରେ ବାହାର କରିକିରି ଆମେ ସେ ରଥରେ ବସେଇ ଆମେ ଦଶମୀ ରଥ ପାଳନ କରୁ, ଏବଂ ପୂର୍ଣ୍ଣିମା ଦିନ ଏ ଚତୁର୍ଦ୍ଦଶୀ ଦିନ ଆମ ରଥ ବାହୁଡ଼ା ଯାତ୍ରାଟା ହୁଏ, ଏବଂ ଆର ଦିନ ବିଜେ କରୁ। ନାଚ ପାଲା ସଂକୀର୍ତ୍ତନ ସବୁ ହେସି, ତା ପଛେ ସକାଳେ 8ଟା 9ଟା ବେଳେ ଆମେ ମହାପୁରକୁ ଭିତର ବିଜେ କରାନ୍ତୁ କରୁ ମନ୍ଦିରକୁ ଆଣିକରି। ନୀଳାଦ୍ରୀ ବିଜେ ପାଇଁ ଯେଉଁ ରହିଛି ସ୍ୱତନ୍ତ୍ର ପୁଲିସ ବ୍ୟବସ୍ଥା ବି କରାହେଇଛି, ଶାନ୍ତି ଶୃଙ୍ଖଳା ସହ ପ୍ରତିବର୍ଷ ହେଉଛି? ପ୍ରତିବର୍ଷ ଆମେ ପୋଲିସ ଭାଇମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ଆସି ଆମ ଗାଁରେ ଆଉ ଆମର ସମସ୍ତଙ୍କୁ ଦେଖା କରନ୍ତି, ଆଉ ସେଥିପାଇଁ ବହୁତ କୃତଜ୍ଞ ଆମେ।
ଦେଖନ୍ତୁ ବଲବସପୁର ରଥଯାତ୍ରା ଏହି ନିଆରା ପରମ୍ପରା କାହିଁ କେତେ କାଳରୁ ଚାଲି ଆସିଛି ଏବଂ ପ୍ରକୃତରେ ଯାହା କୁହାଯାଏ ଠାକୁରଙ୍କ ଲୀଳା ହେଉଛି କି ସେ ଭକ୍ତଙ୍କର ଭାବରେ ବନ୍ଧା ଠାକୁର, ତେଣୁକରି ଏଇଠି ଭକ୍ତମାନଙ୍କ ଭାବରେ ଠାକୁର ଅଛନ୍ତି ଏବଂ ତାଙ୍କ ଗ୍ରାମବାସୀଙ୍କ କହିବା କଥା ହେଲା କାହିଁ କେତେ କାଳରୁ ପୂର୍ଣ୍ଣିମା ଦିନ ଆଷାଢ଼ ପୂର୍ଣ୍ଣିମା ଦିନ ହିଁ ଠାକୁରଙ୍କ ନୀଳାଦ୍ରି ବିଜେ କରାଯାଉଛି। ସମ୍ବଲପୁର ଜିଲ୍ଲା ବଲବସପୁର ଗାଁରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସାହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ପବିତ୍ର ଆଷାଢ଼ ପୂର୍ଣ୍ଣିମା ସରିଛି ଚାଷୀ କୂଳର ବର୍ଷକର ଅପେକ୍ଷା। ଉତ୍ସବ ମୁଖର ହେଲା ବଲାଙ୍ଗୀର ଜିଲ୍ଲା ଜରାସିଂହାର ଗାଁ ଦାଣ୍ଡ। ଗ୍ରାମବାସୀ ଏକାଠି ହୋଇ ପାଳନ କରିଛନ୍ତି ବୁଢ଼ୀ ଆଈ ଦେବୀ ଯାତ୍ରା ବା କାଦୁଅ ଯାତ୍ରା। ଗାଁର ଇଷ୍ଟଦେବୀ ବୁଢ଼ୀ ଆଈଙ୍କଠାରେ ପୂଜାର୍ଚ୍ଚନା କରି ସ୍ଥାନୀୟ ବାସିନ୍ଦା ଆରମ୍ଭ କରିଛନ୍ତି ଧାନ ରୁଆ ଓ ବେଉଷଣ। ଆଷାଢ଼ର ଆଗମନରେ ଆତ୍ମହରା ଚାଷୀ କୂଳ, ଚାଷ କାମ ଆରମ୍ଭ କରିବାକୁ ଆସିଛି ଅନୁକୂଳ ସମୟ। ଆଷାଢ଼ ପୂର୍ଣ୍ଣିମାରେ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ଜିଲ୍ଲା ଜରାସିଂହା ଗାଁ ଦାଣ୍ଡ। ଗ୍ରାମ ଦେବତୀ ବୁଢ଼ୀ ଆଈଙ୍କଠାରେ ସ୍ଥାନୀୟ ଚାଷୀ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ କରନ୍ତି ରୁଆ ଏବଂ ବେଉଷଣ କାମ। ଆଷାଢ଼ ଶୁକ୍ଳପକ୍ଷ ତ୍ରୟୋଦଶୀରୁ ଆରମ୍ଭ ତିନି ଦିନ ଧରି ଚାଲିଥାଏ ଏହି ବାର୍ଷିକ କୃଷିଭିତ୍ତିକ ଯାତ୍ରା। ତ୍ରୟୋଦଶୀ ଦିନ ଗାଁର ପ୍ରତ୍ୟେକଙ୍କ ଘରୁ କ୍ଷୀର ସଂଗ୍ରହ କରାଯାଇ ଚତୁର୍ଦ୍ଦଶୀରେ ପ୍ରସ୍ତୁତ ହୁଏ ମା ବୁଢ଼ୀ ଆଈଙ୍କ ପାଇଁ ଭୋଗ। ପୂର୍ଣ୍ଣିମାରେ ଦେବୀ ପରିକ୍ରମା କରନ୍ତି ଗାଁ ଦାଣ୍ଡ। ମାଙ୍କ ଆଶିଷରୁ ଭଲ ଚାଷ ପାଇଁ ଆଶା ରଖିଛନ୍ତି ଜରାସିଂହା ବାସିନ୍ଦା। ବୁଢ଼ୀ ଯାତ୍ରା ଆମର ମା, ଆମେ ସବୁ ମଙ୍ଗଳ ହେସି କୁଶଳ ହେସି, ପୁଅ ଝି ସମସ୍ତଙ୍କୁ ଛତର ଘୁଡ଼େଇକରି ରଖିଛଁ। ମାଆର ପର୍ବ ଦେଖିଲା ଆମକୁ ବହୁତ ଆନନ୍ଦ ଲାଗ୍ସି। ଗାଁଥି ବହୁତ ଜାକ ଜମକ ହେସି, ତିନି ଦିନ ଯାକ ଯାତ୍ରା ହେଉଛେ। ଆଉ ଯାତ୍ରା ସାଙ୍ଗରେ ଚାଷର ସମ୍ପର୍କ ରହୁଛେ, ଯେତେବେଳେ ଯାତ୍ରା ଆରମ୍ଭ ହେଉଛେ ତାପରେ ଚାଷୀ ପାଗ ଅନୁକୂଳ ଦେଖିକିରି ଚାଷ କାର୍ଯ୍ୟରେ ମଗ୍ନ ରହୁଛେ। ମୁଖ୍ୟତଃ ଆମର ଭୋଗ ହିସାବରେ ତ ନିଶଙ୍ଗୁଡ଼ି ଭୋଗ ଲାଗୁଛେ। ତିନି ଦିନ ଧରି ଚାଲୁଥିବା ପର୍ବ ବୁଢ଼ୀ ଆଈ ଯାତ୍ରା ତଥା କାଦୁଅ ଯାତ୍ରାର ବିଧିବିଧାନ ରହିଛି। ଦେବୀଙ୍କ ଆଜ୍ଞା ପାଇଁ ଗାଁ ଦାଣ୍ଡରେ ଝାଙ୍କର ହଳ ବୁଲାଇଥାନ୍ତି। ଏହି ସମୟରେ ଚାଷ ସହ ମାଛ ଧରିବା, ବାଟି ଖେଳିବା ଆଦି ନୀତି ପାଳନ କରନ୍ତି ଜରାସିଂହା ବାସିନ୍ଦା। କୃଷିଭିତ୍ତିକ ପର୍ବରେ ଗ୍ରାମବାସୀଙ୍କ ଆନନ୍ଦ ଉଲ୍ଲାସରେ ଯୋଗଦେଇ ବଲାଙ୍ଗୀର ବିଧାୟକ ଚାଷୀଙ୍କୁ ଭଲ ଅମଳ ପାଇଁ ଶୁଭକାମନା ଦେଇଛନ୍ତି। ବିଶେଷ କରି ଗୋଟେ କୃଷିଭିତ୍ତିକ ପର୍ବ ବୋଲନ୍ତ, କୃଷି ପର୍ବ ଏଇଟା ଆଉ ଆଉ ମୁଁ ଏଇଠାନେ ଥିଲା ଦିନ ମୋର ଗୋଟେ ଦୃଢ଼ ବିଶ୍ୱାସ ହେ ସେଥିଲାଗି ଫି ବର୍ଷ ମୁଁ ଆସୁଛେ, କିଛି ଏଇଠାନେ ମୁଁ ପାଇଛେ ବୋଲି ଭାବୁଛେ। ଆମେ ଛୁଆ ଦିନରୁ ଯାଇଛୁ, କାଦୁଅ ଯାତ୍ରା ହେଉଥିଲା ଚାଷୀମାନଙ୍କର ଯାତ୍ରା, ସେ ସମୟରେ ଏଇ ଯାତ୍ରାରୁ ମୁଁ ସାମିଲ ଥିଲି ଆମର ଗାଁରୁ। ଆଜି ଫେର ସୁଯୋଗ ମିଳିଛେ ବୁଢ଼େଇ ଯାତ୍ରାକେ ଆସବା ଲାଗି ଜରାସିଂହାକେ। ଜରାସିଂହାର ଏହି ବାର୍ଷିକ କୃଷିଭିତ୍ତିକ ଯାତ୍ରାରେ ଘରେ ଘରେ ଲାଗେ ବନ୍ଧୁ ବାନ୍ଧବଙ୍କ ଗହଳି। ବଲାଙ୍ଗୀର ଜରାସିଂହା ଗାଁରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।